ରାତି ପାହିଲା ସକାଳ ହେଲା ଆଶାରାଣୀର ନିଦ ଭାଙ୍ଗିଲା। ବର୍ଷା ପାଗର ବାହାନା କରି ଘରେ ରହିଯାଇଥିଲି। ତାପରେ ବାକିତକ ପାଠ ସବୁ ସାରି ଦେଇଥିଲି। ତାପରେ ଯାଇ ମୁଢ଼ି ପେଟେ ଖାଇଦେଲି। କଲେଜ ଯିବା ପାଇଁ ମୁଁ ପ୍ରସ୍ତୁତ ହେଲି। ବାଲଟିକୁ ଏପଟ ସେପଟ କରି ଖାଙ୍କିଦେଲି। ତାପରେ ସାଇକେଲ ନେଇ କଲେଜ ବାହାରିଲି। ପେଡାଲ ମାରୁ ମାରୁ କଲେଜକୁ ଯାଉଥିଲି। ଯେତେ ପେଡାଲ ମାରୁଥିଲି ସେତେ ଗୋଡ଼ ଖସୁଥିଲି। ପେଡାଲ ଜୋର ଜୋର ମାରିଲି। ତାପରେ ଯାଇ ମୁଁ କଲେଜରେ ପହଞ୍ଚିବାକୁ ଯାଉଥିଲି। ଶେଷରେ ଜୋର ପେଡାଲରେ କଲେଜ ପହଞ୍ଚିଗଲି। କଲେଜ ପହଞ୍ଚି ସାଙ୍ଗକୁ ବାଇ ବାଇ କରି ମୁଁ କଲେଜକୁ ପଶିଗଲି। ତାପରେ ମିଶି ପ୍ରାକ୍ଟିକାଲ କଲି। ତାପରେ ପୁଣି କଲେଜରୁ ଫେରି ଆସିଲି। ସାଙ୍ଗ ମୁଁ ମିଶି ଗୋଟେ ସର୍ଟ ନେଲେ। ତାପରେ ପୁଣି ସାଙ୍ଗକୁ ବାଇ କରି ମୁଁ ସାଇକେଲ ଆଣିବାକୁ ଗଲି। ସାଇକେଲ ଆଣି ମୁଁ ଘରକୁ ଫେରୁଥିଲି। ସାଇକେଲ